25 ବାର୍ଷିକ ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ। ଇଂରାଜୀ ନୂଆବର୍ଷକୁ ନିଆରା ଢଙ୍ଗରେ ପାଳନ କଲେ ଡାଲଙ୍ଗ ଗ୍ରାମବାସୀ। ନିଆରା ଢଙ୍ଗରେ ପାଳନ କଲେ ନୂତନ ବର୍ଷ ଏମିତି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁରୁଗୁଡ଼ିଆ ଡାଲଙ୍ଗ ପଞ୍ଚାୟତ ଅନ୍ତର୍ଗତ ଡାଲଙ୍ଗ ଗ୍ରାମର ପ୍ରତିବର୍ଷ ଧରି ନୂଆ ଇଂରାଜୀ ବର୍ଷରେ ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ ହୋଇଆସୁଥିବା ନେଇ ଏବର୍ଷ ମଧ୍ୟ ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଏହି ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ 1999 ଡିସେମ୍ବର 31 ତାରିଖ ଦିନ ଆରମ୍ଭ ହୋଇଥିଲା। ଆଜିକୁ ଏହି ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ 25 ବର୍ଷ ହେବ ବୋଲି ଡାଲଙ୍ଗ ଗ୍ରାମବାସୀ ପାଳନ କରିଆସୁଛନ୍ତି। ବିଭିନ୍ନ ପ୍ରକାରର ସାଜସଜା ସାଙ୍ଗକୁ ଭଳିକି ଭଳି ଲାଇଟ୍ ଏବଂ ବାଦ୍ୟଯନ୍ତ୍ରରେ ଦର୍ଶକମାନଙ୍କୁ ଆକର୍ଷିତ କରିଥାଏ। ଦର୍ଶକମାନେ ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ ଦେଖିବା ପାଇଁ ବହୁତ ସମାଗମ ଜମାଇଥିଲେ। ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ ଦେଖିବା ପାଇଁ ପ୍ରାୟ 8,000-9,000 ଭିତରେ ଦର୍ଶକମାନଙ୍କୁ ଦେଖିବାକୁ ମିଳିଥିଲା। ଏହି ନାମ ସଂକୀର୍ତ୍ତନର ବାବା ମାଧବାନନ୍ଦ ଜୀଉଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥାଏ। ହଜାର ହଜାର ଦର୍ଶକମାନେ ହରିନାମରେ ମଞ୍ଜି ଯାଇଥାନ୍ତି। ପ୍ରସାଦ ସେବନ କରିଥିବା ଦର୍ଶକମାନେ ଦେଖିବାକୁ ମିଳିଛି। ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ ଯୋଗେ ଦେଇଥିଲେ ଡାଲଙ୍ଗ ଦଳ, ଜହ୍ନିଆପଦା ଦଳ, ରଫେଦପୁର ଦଳ। ତିନି ଦଳକୁ ନେଇ ଆରମ୍ଭ ହୋଇଥିବା ହେଲେ ଏଠି ସବୁଠୁ ଚର୍ଚ୍ଚାର ଆଗରେ ଅଛି ରଫେଦପୁର ଦଳ। ଏହା 31 ତାରିଖ ଦିନ ଆରମ୍ଭ ହୋଇ 3 ତାରିଖ ଦିନ ଶେଷ ହୋଇଥାଏ। ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ 4 ଦିନ ଧରି ନେଇ ଚାଲିଥାଏ। ସମ୍ପାଦକ ପ୍ରଦୀପ କୁମାର ପଣ୍ଡା, ସରପଞ୍ଚ ଅଜୟ କୁମାର ନାୟକ, ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଓ ସଦସ୍ୟା ଏବଂ ଷୋଡ଼ଶ ପ୍ରହରୀ ନାମ ଜଙ୍ଗୀ କମିଟିର ଯୁବକ ଏବଂ ଡାଲଙ୍ଗ ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ରହି ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ ଯୋଗ୍ୟ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ।